ମାମୁନି ଆଜି ପଖାଳ ଦିବସ ପାଇଁ କ'ଣ କରିଛୁ? ଛାଣୁଛୁ? ନାଇଁ ନାଇଁ ପାମ୍ପଡ଼ କେତେ ଜିନିଷ ମୁଁ କରିଛି ନା ପଖାଳ ଜିନିଷ କିଛି କରିବିନି। କ'ଣ କରିଛୁ? ଦେଖୁନାହାନ୍ତି ମୁଁ କ'ଣ କରିଛି ଦେଖ। ଏଇଟା ହେଉଛି ବାଇଗଣ ତାୱାରେ ଭାଜିଛି ହେଲା। ଆଉ ଏଇଟା ଜହ୍ନି ପିଠଉ କରିଛି। ଏଇଟା ଏଇ ଛୁଇଁ ବେସର ଆଳୁ ଦେଇକି ଭାଜିଛି ହେଲା। ଏଇଟା ଗୋଟେ କାକୁଡ଼ି ଲେମ୍ବୁ କଞ୍ଚା ଲଙ୍କା ପାଗ କରିବା। ଆଉ ଏଇଟା ହେଉଛି କଳମ ଶାଗ ଭଜା। ଆଚ୍ଛା। ଆଉ ଇଏ ହେଉଛି ଗୋଟା ପୋଟଳ, ଏଠି ବି ଏଇ ଗୋଟା ପୋଟଳ ହେଇଛି। ଦିଟା ଆଇଟମ୍। ଆଉ ଏଇଟା ଶାଗ ଭଜା ବାଡ଼ି ଶାଗ। ଆଉ ଏଇଟା ହେଉଛି ବଡ଼ି ଚୁରା। ଆରେ ବା। ଆଉ ଏ ଯେଉଁ ପାମ୍ପଡ଼ ଛାଣି ଦେଇଛି ଆଉ ଏଇଟା ହେଉଛି ଗୋଟେ ମେନ୍ ଆଇଟମ୍ ଆମ୍ବୁଲ ଝୋଳ ନା? ଏଇଟା ଆମ୍ବୁଲ ଝୋଳ ପୁରା ସାଇଜରେ ପାଗ କରିଦେଇଛି ପୁରା ପଖାଳ ପୁରା ଉଡ଼ିବ ଇଏ ଆଉ ମେନ୍ ଆପଣ ଦେଖିପାରୁଥିବେ ହେଇଛି ନା? ହଁ ବଢ଼ିଆ। ହବ ହବ ହବ। ଆଉ ଏଇଥିରେ ମୋତେ ପଚାରୁଛନ୍ତି ପଖାଳ ଦେଶ କ'ଣ କରୁଛୁ ନା? ଆଉ ପଖାଳ ଦେଶ ପୁଣି ମୁଁ କରିବିନି? ହଉ ଚାଲ ଖାଇବା। ଏଇଟା ଆସିଗଲା ମେନ୍ ଜିନିଷ। ଏଇଟା ହେଉଛି ପଖାଳ। ଏ ଦେଖନ୍ତୁ ଆମମାନେ ଆଉ ଆଙ୍କୁ ଦିଆହେଇଛି ଗରମ। ତାଙ୍କୁ ଟିକେ ଥଣ୍ଡା ହେଇଯାଇଛି ତ ତାଙ୍କୁ ସେଥିଲାଗି ଗରମ ଦିଆହେଇଛି। ଚାଲ ସବୁ ଖାଇକି ଦେଖିବା। ଆସନ୍ତୁ ଆପଣମାନେ ବି ଆମ ସାଙ୍ଗେ ଖାଇବେ। ଭଲ ହେଇଛି। ଆଗ ଭଜା ହେଇଛି। ବଢ଼ିଆ ଆମ୍ବୁଲଟା ବଢ଼ିଆ ହେଇଛି। ଇଏ ହେଉଛି କଳମ ଶାଗ, ଦୁଇ ପ୍ରକାର ଶାଗ। କଳମ ଶାଗ ଭଜା ଆଉ ଏଇଟା ହେଉଛି ବାଡ଼ି ଶାଗ ଭଜା। ଭଲ ହେଇଛି। ବଡ଼ି ଚୁରା ଟିକେ ଦେଖ। ଆଉ ଏଇଟା ତ ହେଉଛି ମେନ୍ ଜିନିଷ ଆଉ ये जहनी पिठू सबुदिन जाए भल लगे। तुमको कौटा भल लगे? भल लगे मैंने आमे मैंने तो यही सब आइटम कलु केमती सब देखिले आपण मैंने मु तो ये सब करी आपण मैंने सब ये पखाड़ा दिवस कौन कौन आइटम कले आ केमती पखाड़ा दिवस एंजॉय कले निश्चय आमको कमेंट माध्यम जनइबे। आ जदि वीडियो भल लगी लाइक सब्सक्राइब करने को जमार भी भूलें। रही।